오 마이 갓. 헬 바이러스 인젝트라 버레 세 보디 걸라 꽈레 세어지 모고지 세베 라다마다불 정글에 번지지 ସେଦିନ ମୁରଲୀ ଉପରେ ବିଜୁଳି ପଡ଼ିଲା। ସମସ୍ତେ ଭାବିଲେ ସେ ମରିଯାଇଛି, ହେଲେ ପ୍ରକୃତରେ ସେ ମରିନଥିଲା। ମାନେ ପ୍ରକୃତରେ ସେ କୋମାରେ ଥିଲା। ତା ପଲ୍ସ ଚେକ୍ କରି ମୁଁ ହିଁ କହିଥିଲି ଯେ ସେ ମରିଯାଇଛି ବୋଲି। ବଞ୍ଚିଥିବା ଲୋକଟାକୁ ମରିଯାଇଛି ବୋଲି ହେଲେ କାହିଁକି ବହୁତ ବହୁତ ଡେଡ୍ ବଡି ସାଙ୍ଗରେ ଏକ୍ସପେରିମେଣ୍ଟ କଲା ପରେ ମୋର ଗୋଟେ କୋମାକୁ ଯାଉଥିବା ବଡି ଦରକାର ଥିଲା। କାହିଁକି ନା କୋମାକୁ ଯାଉଥିବା ବଡି କମ୍ କମ୍ ଅକ୍ସିଜେନ୍ ଦରକାର କରେ। ମୁରଲୀ ବଡିରେ ମୁଁ ଭାଇରସ୍ ଇଞ୍ଜେକ୍ଟ କଲି, କଲି ସେ ବଞ୍ଚିଗଲା। ମୋର 50% ଏକ୍ସପେରିମେଣ୍ଟ ସକ୍ସେସଫୁଲ ହେଇଗଲା, କିନ୍ତୁ ମୁରଲୀ ଗୋଟେ ନର ପିସାଚ ପାଲଟିଗଲା। ମୁରଲୀ ବଡିରେ ଇଞ୍ଜେକ୍ଟ କରାଯାଇଥିବା ଭାଇରସ୍ ବହୁତ ଶକ୍ତିଶାଳୀ। ସେମାନେ ଦିନରେ ଖାଲି 12 ଘଣ୍ଟା କାମ କରନ୍ତି, ଇଭିନିଂ 6 ଟୁ ମର୍ଣ୍ଣିଂ 6। ଆତି ବେଇଥିବା ସେ ଭାଇରସ୍ ରକ୍ତ ଖୋଜନ୍ତି। ତମେ ଜାଣ, ଜାଣିବା ଉଚିତ, ସନ୍ଧ୍ୟା ପରେ ମୁରଲୀ ବହୁତ ଶକ୍ତିଶାଳୀ ହେଇଯାଏ। ମାନେ 100ଟା ଲୋକକୁ ସାମ୍ନା କରିବାର ବଳତା ଭିତରେ ଆସିଯାଏ। ତା ସାମ୍ନାକୁ ଆସୁଥିବା ମଣିଷ, ଜୀବ, ଜନ୍ତୁ, ପଶୁ, ପକ୍ଷୀ, ଯିଏ ଯିଏ ବି ଆସୁ, ତା ମୃତ୍ୟୁ ନିଶ୍ଚିତ। ଯିଏ ଏଇ ଗାଁକୁ ଏତେ ଭଲ ପାଉଥିଲା, ତାହାରି ପାଇଁ ଏଇ ଗାଁଟି ଆଜି ମଶାଣି ପାଲଟି ଯାଇଛି। ଏସବୁ ପ୍ରୋବ୍ଲେମ ଆପଣ କ୍ରିଏଟ୍ କରିଛନ୍ତି ଡକ୍ଟର, ଆଉ ୟାର ସଲ୍ୟୁସନ୍ ଆପଣ ହିଁ କାଢ଼ିବେ। ଅଛି ସଲ୍ୟୁସନ୍, ଅଛି। ରାତିରେ ଶକ୍ତିଶାଳୀ ହେଇ ରକ୍ତ ଖୋଜୁଥିବା ସେ ଭାଇରସ୍ ସୂର୍ଯ୍ୟ ଆଲୁଅ ପଡ଼ିବା ମାତ୍ରେ ବିଶ୍ରାମ ଖୋଜେ। ସେଇ ସମୟରେ ଯଦି ମୁରଲୀର ବଡି ମୋତେ ମିଳିଯାଏ, ମୁଁ ତା ଦେହରେ ଆଣ୍ଟିଭାଇରସ୍ ଇଞ୍ଜେକ୍ଟ କରିଦେବି। ସେ ବଡି ଖୋଜିବାକୁ ମୁଁ ମୋର ସବୁ ଶକ୍ତି ଲଗେଇଦେବି ଡକ୍ଟର। କାଲି ସକାଳ 6ରୁ ସନ୍ଧ୍ୟା 6ଟା ଭିତରେ ମୁଁ ସେ ବଡି ଖୋଜି ବାହାର କରିବି ହିଁ କରିବି।
लगुछ अरे बाबू बुझिया को चेष्टा कर संध्या हे गला जदे कथा सल्ला केही एटु बचि फेरिबोनि डाक्टर संध्या हो कि राती हो से धरा पड़िबो माने पड़िबो जाओ सर केते भला पाए मु कहिबी केमिति प्रति मुहूर्त रे